ଏଇ ରାଜା ଯାହା ବି କିଛି ଖାଇବାକୁ ଯାଉଛି, ସେସବୁ ମାଟିରେ ପରିବର୍ତ୍ତନ ହେଇଯାଉଛି। ଯେମିତି ସେ ପାଣି ପିଇବାକୁ ଯାଉଛି, ପାଣି ମଧ୍ୟ ମାଟିରେ ପରିବର୍ତ୍ତନ ହେଇଯାଉଛି। ତାପରେ ରାଜା ଘରର ଚାକରକୁ ଡାକୁଛି ଆଉ ତାକୁ ମାରୁଛି ଆଉ ତାକୁ କହୁଛି, "ମୁଁ ତତେ ଖାଇବା ଆଣିବାକୁ କହିଥିଲି, ଇଏ ତୁ କଣ ଆଣିଛୁ?" ତାପରେ ଚାକରଟି କହୁଛି, "ମୁଁ ତ ପାଣି ଆଣିଥିଲି।" ତାପରେ ରାଜା ପରିଶାନ ହୋଇ ଘର ଭିତରକୁ ଯାଇ ଯେମିତି ସେ ପାଣି ପିଇବାକୁ ଯାଉଛି, ପାଣି ମଧ୍ୟ ପୁଣି ମାଟିରେ ପରିବର୍ତ୍ତନ ହୋଇଯାଉଛି। ତାପରେ ଚାକରଟି କହୁଛି, "ଇଏ କୌଣସି ତୁମର ଶତ୍ରୁର କାମ ହୋଇଥିବ।" ତାପରେ ରାଜା ରାଗିକି କହୁଛି, "ତତେ ସଞ୍ଜ ପର୍ଯ୍ୟନ୍ତ ଟାଇମ ଦିଆଗଲା, ତାରି ଭିତରେ ମୋର ଶତ୍ରୁକୁ ତୁ ମୋ ପାଖରେ ଆଣି ହାଜର କରିବୁ।" ତାପରେ କିଛି ସମୟ ପରେ ରାଜା ଯେପରି ବଗିଚାକୁ ଆସୁଛି ଆଉ ଫଳରେ ହାତ ମାରୁଛି, ଫଳରେ ମଧ୍ୟ ନିଆଁ ଲାଗି ଯାଉଛି। ତାପରେ ଚାକରଟି କହୁଛି, "ରାଜା ସାହେବ, ଆର ଗାଁରେ ଥିବା ବାବାଙ୍କ ସହିତ ଭେଟ କରନ୍ତୁ, କିଛି ନା କିଛି ସମାଧାନ ନିଶ୍ଚିତ ବାହାରି ପଡିବ।" ତାପରେ ଚାକରଟି ବାବାଙ୍କୁ ନେଇକି ଆସୁଛି ଆଉ ତାପରେ ବାବା କହୁଛନ୍ତି କି ଯେମିତି କରିବ ସେମିତି ପାଇବ। ଏତିକି କହି ବାବା ସେଠାରୁ ଚାଲି ଯାଉଛନ୍ତି। ଶେଷରେ କଣ ହେଲା ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ ତୁମ ମୋବାଇଲର କେତେ ପରସେଣ୍ଟ ଚାର୍ଜ ଅଛି କମେଣ୍ଟ କରିଦିଅ। ପ୍ରକୃତରେ ରାଜା ଏଇ ଗରିବ ଲୋକଟିକୁ 3 ଦିନ ହବ ଭୋକିଲା ବାନ୍ଧିକି ରଖିଥିଲା।